ତ୍ରିପୁଟାର ଆଗରେ ଡାକିଲେ ଦଶରଥ। ଡାକିଲେ କେମିତି ଦଶର ଆଜ କେଳି ডাকিদেলে দশরথ নাই ডাকিদেলে হে মান অভিমানিনী আর মন দুঃখ তুমি করো না তুমি মো কুলপুত্রে চালি আস শঙ্কর রে এইটি গোটে সুন্দর নির্যাস আসে দশরথ হলে পুরুষ কৌকেই হেলে নারী প্রকৃতরে নারী পুরুষ ভিন্ন ভিন্ন না জনে নারী পুরুষ ভিন্ন হলে না জনে পুরুষটা পুরুষ নারীটা নারী যেମିତି କି ଅଲଗା ଅଲଗା କିଏ କହିଲା ଅଲଗା ଶଙ୍କର ଠାକୁର ଅଚ୍ୟୁତା କହିଲେ ପଦଟିଏ କଣ କହିଲେ ଅଣାକ୍ଷର ବ୍ରହ୍ମ ତ ସେଇ ସତ୍ୟ ସତ୍ୟ କୁହ ଇଏ ଅଣାକ୍ଷର ବ୍ରହ୍ମ ତ ସେଇ ଇଏ ଅଧେକ ନୀଳା ଅଧେକ ମାଇ এইটি পদটিଏ ତଳ ପଦରେ କଣ କହିଲେ ଇଏ ଜୀବ ପରମରେ ଭେଟା ଭେଟି ହେଲା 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 ଇଏ ତ୍ରିଭୁବନ ଥିଲା ଇଏ ତ୍ରିଭୁବନ ଥିଲା ଇଏ ଶୂନ୍ୟ ଦିଶଇ ଅଣାକ୍ଷର ବ୍ରହ୍ମ ତ ଦେଇ ଆଉ ଗୋଟେ କୋଟିଲା ହତେ ସବାଇ ଅଚ୍ୟୁତା ଠାକୁର କହିଲେ କହିଲେ ଅର୍ଦ୍ଧେକ ଜଗନ୍ନାଥ ହେଲେ ଅର୍ଦ୍ଧେକ ମାଇ ଆଉ ଅର୍ଦ୍ଧେକ ଅଣ୍ଡିରା ପୁରୁଷ ଏବଂ ନାରୀ ହେଲେ ଜଗନ୍ନାଥ ଠାକୁର ଶଙ୍କର ଶଙ୍କର ତମେ ପାଲାବାଲା ନିର୍ଯାସ କଥା କହିବା ପାଲାବାଲାଙ୍କର ଧର୍ମ ନାଇଁ ଗୋଟେ ଜିନିଷରୁ ଯେମିତି କ୍ଷୀରରୁ ବାହାରେ ଲବଣୀ ଏ ଶ୍ଳୋକ ଛାନ୍ଦ ଚମ୍ପୁ ତ୍ରିପୁଟା
ଏ ଯୋଉ କବି ମାନଙ୍କର ଯୋଉ ଲେଖା ରହିଛି ତା ଭିତରୁ ଲବଣୀଟା ବାହାର କରିବା